ଆଜ୍ଞା ଟିକେ ସ୍କୁଲ ଆଡ଼େ ଗଲେ କେମିତି ହୁଅନ୍ତା? ଆପଣ କହିବେ ଚାନ୍ଦିନୀ ବଡ଼ ପିଲା ହେଲୁଣି, ଯାହା ତ ପାଠ ପଢ଼ିକି ଯାହା କଲୁ କଲୁ, ଆଉ ରି ସ୍କୁଲ? ହଁ ଗୋଟେ କାହିଁ ସ୍କୁଲ ଯିବି, ମୁଁ ପୁରା ସ୍କୁଲକୁ ଯିବି, ଚାଲୁନାହାନ୍ତି। ଆରେ ସ୍କୁଲ ତ ପଳେଇ ଆସିଲେ ଯେ, କିନ୍ତୁ ଆମ ଆଜିକାଲିକା ପିଲା ବିଶ୍ୱାସ କରିବେ ଏତେ ସ୍ମାର୍ଟ, ଟୋଟାଲ ଉପରେ ବିଶ୍ୱାସ କରିବେ, 100% ନମ୍ବର ରଖିଦେବେ, କିନ୍ତୁ ସେଟା ଅଫଲାଇନ ଏକ୍ଜାମ୍ ହେଇନଥିବ, ଅନଲାଇନ୍ ଏକ୍ଜାମ୍ ହେଇଥିବ। ଅଫଲାଇନ୍ ଏକ୍ଜାମ୍ ହେଲେ ଯେଉଁ ଚିଲା ଚିଲେଇବେ, କ'ଣ କହୁଛନ୍ତି? ଆରେ ଆଜିକାଲି ପୁଣି ଆମ ସାରେ କେତେ କଟକଣା ଜାରି କରିଦେଇଛନ୍ତି। ହଉ ବା ଟିକେ ଗଳି ପୋଛିକି ଯିବା ଭାରି ସ୍କୁଲକୁ, ଟିକେ ଗୋଟେ କାହାକୁ ଦେଖିଦେବା, ହେଇଠି ମୋ ଛୁଆଟା ଯାଉଛି ଲୋ, ତାକୁ ଟିକେ ABCD ପଚାରିଦେବା। ଧନ ତ ଭଲ ପାଠ ପଢ଼ୁଛେ ସ୍କୁଲ ଆଇଛୁ, ଟିକେ ABCD ଗାଇଦେ ଧନ। ABCDFAIJE KLMNOPQRSTUVWXY। ମୋର ଆଉ ଟିକେ ମନ ନାହିଁ, ମୋର ଆଉ ଟିକେ ମନ ନାହିଁ। ହେ ଜଗନ୍ନାଥ, ଇଏ ତ ମୋଠୁ ବଳିକି। ହେ ପ୍ରଭୁ, ଆଲୋ ଆଲୋ, ଏଇଗୁଡ଼ା ପାଇଁକି ବୋଧେ ସାର୍ ମନା କରିଛନ୍ତି ଆମର ରିପୋର୍ଟର ଭାଇମାନଙ୍କୁ ସ୍କୁଲ ଯିବାକୁ, ଆଉ ୟାଙ୍କ ଗୁମର ଆଣି ବାହାରେ ପକେଇ ଦଉଛନ୍ତି, ତ ସେଇଥିପାଇଁ ସେମାନଙ୍କର ପୁରା ଅବସ୍ଥା ବାରଣ୍ଡା ଦିକଡ଼ା। ଆଜ୍ଞା, ଆମ ସାର୍ କହିଛନ୍ତି, ବଡ଼ ସାର୍, ଏ ସ୍କୁଲ ହଟା ଭିତରକୁ କୌଣସି ନ୍ୟୁଜ୍ ରିପୋର୍ଟର ଯାଇପାରିବେନି। ଆଉ ଗୋଟେ ମଝିରେ ଥରେ ଗୋଟେ ସ୍କୁଲକୁ ଯାଇଥିଲେ, ବୁଝିପାରିଲେ, ତାହିଁରେ ସ୍କୁଲ ପିଲାଟେ ପଣିଖିଆ ଗାଇପାରିଲାନି ବୋଲି ଦିଦିଙ୍କର ସିଏ ପୁରା ଦରମା ବନ୍ଦ କରି ରଖିଦେଲେ। ତମ ସ୍କୁଲରେ ପିଲା ପାଠ ପଢ଼ିପାରୁନାହାନ୍ତି ଆଉ ପଣିଖିଆ କହିପାରୁନାହାନ୍ତି, ତମେ କ'ଣ ଦରମା ନେବ? ସେ ପିଲା ପରୀକ୍ଷା ଭଲ କଲେ ତମେ ଯାଇ ଦରମା ଯୋଉ ପାଲାଟା କଲା। ଆମେ ଭାବିଲୁ ଯା ହଉ, ସାର୍ ଆମର ବଢ଼ିଆ ପଦକ୍ଷେପ ନେଇଛନ୍ତି, ପିଲା ମାନେ ଭଲ କରିଛନ୍ତି, ଯାହା ହଉ। କିନ୍ତୁ ସବୁ ଜାଗାରେ ତ ଅବସ୍ଥା ଏଇଆ, ଇଲୋ ସେଇଟା ଆମକୁ ଦେଖେଇଥିଲେ କ'ଣ ନାଟକ ପାଉଡ଼ର ଅଧିକା ହେଇଯାଇଥିଲା, ବୁଝିପାରିଲେ, ଏମିତି ଆମକୁ ସଚ୍ଚୋଟ ପଣିଆ ଦେଖେଇଲେ ଆମେ ମାତ୍ର ଭାବିଲେ କି ନାଇଁ ଯା ହଉ ସାର୍ ଆମର ଫୁଲ୍ ତଗଡ଼ା ସାର୍, ଭାଇ ନୋ କମ୍ପ୍ରମାଇଜ୍, ବୁଝିଲେ। ସ୍କୁଲରେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପିଲାମାନେ ପାଠ ପଢ଼ିବେ ମାତ୍ର ପୁରା ଟପର ହେବା ଦରକାର, ବୁଝିପାରିଲେ, ସେଥିପାଇଁ ସାର୍ ବଢ଼ିଆ ପଦକ୍ଷେପ ନେଇଥିଲେ। କିନ୍ତୁ ଏଠି ଆଳୁ ଖୋଳୁ ଖୋଳୁ ପୁରା ମହାଦେବ କ'ଣ, ସେଠି ଗଣେଶ କାର୍ତ୍ତିକ ପାର୍ବତୀ ସବୁ ବାହାରିଯିବେ। ହ୍ୟାଲୋ, ସେଇଥିପାଇଁ ପରା ଆମର ଏଇ ଯେଉଁ ଭାଇମାନଙ୍କୁ ମାନେ ଆମର ରିପୋର୍ଟର ଭାଇମାନଙ୍କୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ଭିତରକୁ ଯିବନି, ନିଷିଦ୍ଧାଞ୍ଚଳ, ନୋ ଏଣ୍ଟ୍ରି। ଇଲୋ ନୋ ଏଣ୍ଟ୍ରି ମୁଁ କ'ଣ କହିବି, ମୋ ଜେଜର ସ୍କୁଲ ନା କ'ଣ? ହେଲେ ମୋ ଜେଜର ସ୍କୁଲ ହେଇଥିଲେ ବି ନୋ ଏଣ୍ଟ୍ରି ମୁଁ ଲେଖିପାରିବିନି, ଯିଏ ଲେଖିଛନ୍ତି ଯେଉଁ କାଗଜରେ ଲେଖିଛନ୍ତି ଆପଣ ଦେଖନ୍ତୁ। ଆଜ୍ଞା, ସ୍କୁଲକୁ ତ ଯିବାକୁ ମନା କରିଦେଲେ, ତାହିଁରେ ଯେଉଁ ପାଲା ସବୁ ହେଉଛି ଆମେ କେମିତି ଜାଣିବୁ? ନାଇଁ ନାଇଁ, ଆମକୁ ତ ମନା କରିଦେଲ ସେଠିକି ଯିବା ପାଇଁ, ତମ ଗୁମର ଫିଟିଯିବ, ଏ କଥା କ'ଣ ମୁଁ କହୁଛି? ମୋର ଫେଭରେଟ୍ ଆପଣମାନଙ୍କ ସମସ୍ତଙ୍କ ଫେଭରେଟ୍ ସୁର ସାର୍ କହୁଛନ୍ତି, ଶୁଣୁନାହାନ୍ତି? ପାଠ ପଢା ହଉନି, ଓପଡ଼ ଖାଲି ରଙ୍ଗ ବୋଳି ଦେଇଛି, ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ବଡ଼ ଦୁଃଖର ବିଷୟ, ଖାଲି କେବଳ ଚିକଣ ହେଇଛି ଭିତରେ ପୋଲ, ସେଇଆକୁ ଦେଖେଇବା ପାଇଁ ଭୟଭୀତ ହେଇ ମିଡିଆ ମାନଙ୍କୁ ସ୍କୁଲ କଲେଜ ବନ୍ଦ କରିଛନ୍ତି। ଷ୍ଟ୍ରକ୍ଚର କଥା, ଆରେ ସିଏ ବି ଠିକ୍ କଥା କହିଛନ୍ତି ବା, ମୁଁ କହିପାରୁନଥିଲି, ଯାହା ହଉ ସାର୍ କହିଦେଲେ। ଆଜିକାଲି ଦେଖୁନାହାନ୍ତି, ସେଇ ଯେଉଁ କହିଛନ୍ତି ବଡ଼ ସ୍କୁଲ ବନେଇବେ କମ୍ପ୍ୟୁଟର ପିଲାମାନଙ୍କ ପାଇଁକି, ସବୁ ପୁରା ଚାଙ୍ଗା ଚାଙ୍ଗା ସବୁ LED ଫେଲିଡ଼ି ଲାଗିକି ଯେଉଁ ପାଠ ପଢା ସବୁ ଯେଉଁ କହିନାହାନ୍ତି ଆମକୁ, ଦିନର ତାରା ଦେଖେଇଛନ୍ତି, ସେ ଯେଉଁ ଭଙ୍ଗା ଘରେ ସେ ଯେଉଁ ଫଟାକାନ୍ଥରେ ମାଟି ନେସିଲା ଭଳିଆ ଯେଉଁ ଅବସ୍ଥା ଆମକୁ କରିକି ଦିନର ଲଣ୍ଠନ ଦେଖାଉଛନ୍ତି, ସେଗୁଡ଼ା କାଳେ ଦେଖିଦେବୁ? ଭଙ୍ଗା ଆଜବେଷ୍ଟ ତଳେ ପିଲାମାନେ ପାଠ ପଢ଼ୁଛନ୍ତି, ଗୋଟେ ଗୋଟେ ଜାଗାରେ ତ ଗଛ ମୂଳେ ପାଠ ପଢ଼ୁଛନ୍ତି, ସେଗୁଡ଼ା କାଳେ ଆମର ରିପୋର୍ଟର ଭାଇମାନେ ଦେଖେଇଦେବେ, ତାଙ୍କ ଇଜ୍ଜତ ମହତ 2 ଟଙ୍କାରେ ନିଲାମ ହେଇଯିବ, ତାହିଁରେ ମନା କରୁଛନ୍ତି ଯିବୁନି। ହଁ, ଏଠି ଠିକ, ଏଇ ସାର୍ ବି ବଢ଼ିଆ କଥା କହିଲେ। ଗଣଶିକ୍ଷା ବିଭାଗର ଏଭଳି ନିର୍ଦ୍ଦେଶନାମା ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବା ଭଳି ସଙ୍ଗେ ସମାନ। ଆଜି ପ୍ରାଥମିକ ଶିକ୍ଷା ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ସପ୍ତମ ଅଷ୍ଟମ ଶ୍ରେଣୀ ପିଲା ମଧ୍ୟ ଦ୍ୱିତୀୟ ଶ୍ରେଣୀର ପାଠ ଆସୁନି କି ପଣିକିଆ କହିପାରୁନି, ଏଭଳି ଏକ ପ୍ରାଥମିକ ଶିକ୍ଷାର ବିପର୍ଯ୍ୟୟ ସମୟରେ କାଳେ ଜନସାଧାରଣ ବାସ୍ତବ ତଥ୍ୟ ଜାଣିବା ପରେ ପ୍ରତିବାଦର ସ୍ୱରକୁ ତୀବ୍ର କରିବେ ଏବଂ ପ୍ରତିବାଦର ବହ୍ନି ପ୍ରଜ୍ୱଳିତ ହେବ, ସେଇ ଆଶଙ୍କାରେ
ଇଏ ବାରଣ କରାଯାଉଛି। ହେଇ ଆମ ବଡ଼ ସାମ୍ବାଦିକ ସାର ପ୍ରଦ୍ୟୁମ୍ନ ଶତପଥୀ ସାର ଚୋଖା କଥାଟେ କହିଲେ, ଯୋଉଟା ମୋ ମନରେ ଆକା ଚାଲିଆର। ଠିକ କହିଛନ୍ତି ସାର, କାଳେ ଲୋକ ତାତିଯିବେ। ହେ ବିଶ୍ୱାସ କରିବେ, ଚାରି ପାଞ୍ଚଟି ଦଶଟି ସ୍କୁଲ ଯଦି ଚିକ୍ ଚିକ୍ ବନେଇଦେବେ, ସେଇଟା ପୁଣି ପୁରୁଣା ସ୍କୁଲରେ କଲର ମାରିକି, ଆଉ ଯେତେ ଯାକ ସ୍କୁଲ ଦେଖିପାରିବେନି। ସେ ପିଲା ପାଠ ପଢ଼ୁଛନ୍ତି କି କ'ଣ କରୁଛନ୍ତି ସେ ଭଗବାନଙ୍କୁ ଜଣା। ମୁଁ ବା ପୂର୍ବରୁ ଥରେ ବି ଦେଖେଇଥିଲେ, ଗୋଟାଏ ଟେବୁଲରେ ଟୋଟାଲି ଟିଚର ମାନେ ଗୋଟିଏ ଟେବୁଲରେ ସବୁ କାମ କରୁଛନ୍ତି। ସବୁଯାକ ପିଲା ଗୋଟିଏ କ୍ଲାସ୍ ରୁମ୍ରେ ବସି ପାଠ ପଢ଼ୁଛନ୍ତି, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ। କିଏ କାହା ପାଠ କେମିତି ପଢ଼ୁଥିବ ଜଗନ୍ନାଥଙ୍କୁ ଜଣେ। ଏଗୁଡ଼ା ସବୁ ଦେଖିଲେ ଇଜ୍ଜତ ମୋତେ ପଳେଇବନି କିଏ? ତାହିଁରେ ବା ମନା କରିଦେଇଛନ୍ତି, ସେଠିକି ଯିବନି। ଏ ଭାଇ, ଆମେ ସେଠିକି ସିନା ଯିବୁନି, ହେଲେ ଆପଣଙ୍କ କଥା ଆମେ ଜାଣୁ, ଆମେ ତମ ପଛ ଛାଡ଼ିବୁନୁ, ବୁଝିଲେ? ହେଇ ସାର୍ କହିଲେଣି ଠିକ କଥା। ଏ ସରକାରରେ ଆକ୍ଚୁଆଲି ବହୁତ ଦୋଷ ଦୁର୍ବଳତା ଅଛି, ଏବଂ ଶାସନ କ୍ଷେତ୍ରରେ ଅନେକ ଜିନିଷ ହେଉଛି ଯାହା ସାଧାରଣ ଲୋକ କେହି ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଥିରେ ଯେଉଁମାନେ କଟକଣା ଲଗେଇଛନ୍ତି ତାଙ୍କର କିଛି କ୍ଷତି ନାହିଁ, ସେମାନେ ନିଜ ସ୍ୱାର୍ଥ ପାଇଁ ଏଗୁଡ଼ା ସବୁ କରୁଛନ୍ତି। ଯାହା କିଛି କ୍ଷତି ହେଉଛି ଓଡ଼ିଶାର ଲୋକମାନଙ୍କର କ୍ଷତି ହେଉଛି, ଓଡ଼ିଶାର କ୍ଷତି ହେଉଛି। ଆଜ୍ଞା ସତ କଥା, କ୍ଷତି ତ ଆମମାନଙ୍କର ହିଁ ହେଉଛି। ହଁ, ହେଲେ ଏଇସବୁ କଟକଣା ଯିଏ ନଗେଇଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ, ତାଙ୍କେ ଟିକେ ପଚାରିବେନି ସାର କ'ଣ କହୁଛନ୍ତି, କ'ଣ ପାଇଁ ଏଠି ରୋକ୍ ଟୋକ୍ ଲଗେଇଛନ୍ତି? ଇଏ ଆମ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଫୋକସରେ ଅଛନ୍ତି। ଆପଣମାନେ ଜାଣିଛନ୍ତି 5G ସେକ୍ରେଟେରୀ ସ୍ୱତନ୍ତ୍ର ଭାବରେ ବିଭାଗକୁ ଘଟଣା ହେଉଛି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ସିଏମ୍ଙ୍କ ତରଫରୁ 5G ସେକ୍ରେଟେରୀ ଆମ ବିଭାଗକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ତଦାରଖରେ ଦେଖୁଛନ୍ତି ତାଙ୍କର ଘଟଣା ହେଉଛି କିପରି ଭାବରେ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ସେ ଦୃଷ୍ଟିକୋଣରୁ ବିଭାଗ ନିଶ୍ଚିତ ଭାବରେ ଚଳଚଞ୍ଚଳ ଅଛି। ଶିକ୍ଷକମାନେ ସମସ୍ତ ଅଧିକାରୀମାନେ ସେମାନେ କାର୍ଯ୍ୟରତ ଅଛନ୍ତି, ସେଥିରେ ଏ ସମୟରେ ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ। ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଘଟଣା ହେଉଛି ଆମର, ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ, ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ। ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି। ସାର୍ ଆପଣଙ୍କ କଥା ଶୁଣି ବିଶ୍ୱାସ କରିବେ, ମୋ ଆଖି ନୁହଁ ପାଟି ଖୋଲିଗଲା। ପାଠ ପଢ଼ା ପାଇଁ ଆପଣ ଏତେ ଧ୍ୟାନ ଦେଉଛନ୍ତି, ଆଉ ଏଇସବୁ ଆମ ମିଡ଼ିଆ ଭାଇମାନେ ଆପଣଙ୍କ ସ୍କୁଲରେ ପଶି ହଇରାଣ କରୁଛନ୍ତି। ସାର୍ ଖରାପ ଭାବିବେନି, ଆପଣଙ୍କ ମିଛ ମୋତେ ସତ ମୋର ଆଣ। ଯେଉଁ ସ୍କୁଲରେ ଯେଉଁ ସବୁ ଭଙ୍ଗା ଘରର ପିଲାମାନଙ୍କୁ ପାଠ ପଢ଼ିବାକୁ ଟିଚର ନାହାନ୍ତି, ଗୋଟେ ଖାତା ବହିରେ ନେଖୁଛନ୍ତି, ଗୋଟେ ଜାଗାରେ ବସିକି ଗୋଟାଏ ବ୍ଲାକ୍ବୋର୍ଡ଼ରେ ଗାରଉଛନ୍ତି, ସେଇଟା ବିଷୟରେ କ'ଣ କହିବେ? ସେଠି କ'ଣ ମିଡ଼ିଆ ଭାଇମାନେ ତମ ବ୍ଲାକ୍ବୋର୍ଡ଼ ଭାଙ୍ଗିଦେଲେ, ନା ତମ ଟେବୁଲ ନେଇ ଆସି ତାଙ୍କ ଅଫିସରେ ପକେଇଛନ୍ତି, ନା ଦିଦି ସାର୍ମାନଙ୍କୁ ଆଣିଛନ୍ତି ସେଠି କ୍ୟାମେରା ଧରିକି ସୁଟିଂ କରିବାକୁ, ବା କେଉଁଟା କରିଛନ୍ତି? ଭଲ ନା, ଯେମିତି ଆପଣ କହିପାରିବେ ପୋଜିସନ ପାୱାରରେ ଅଛନ୍ତି, ୟୁ କ୍ୟାନ୍ ଡୁ ଏଭ୍ରିଥିଙ୍ଗ ନା ଇଏ? ଆଜ୍ଞା, ଯେତେ ଯାକ ସଂସ୍ଥା ସବୁ ଅଛି, ମାନେ କାହାକୁ ପିସି ଦେଇକି, କାହାକୁ ନିଜେ ଛିଡ଼ା ହେଇକି, ନହେଲେ କାହାକୁ ଡରେଇ ଧମକେଇକି, ନହେଲେ କାହା ମୁହଁରେ ଟଙ୍କା ପକେଇକି, ନହେଲେ କାହାକୁ ପାୱାର ପୋଜିସନର ଲୋଭ ଦେଖେଇକି, ଏମିତି ଏମିତି କରିକି ସମସ୍ତଙ୍କୁ ଆପଣ କଣ୍ଟ୍ରୋଲରେ ରଖିଛନ୍ତି, ସେମାନେ ହଲି ପାରିବେନି, ବୁଝିପାରୁଛନ୍ତି? ଆପଣ ଯେଉଁଟା କହିବେ ସେଇଟା ଆଜ୍ଞା ହବ, କିନ୍ତୁ ଏଇ ମିଡ଼ିଆ ଭାଇମାନେ ସିଏ ଯେଉଁଟା ତାଙ୍କ ଇଚ୍ଛା, ଯେଉଁଟା ଠିକ୍, ଯେଉଁଟା କହିବା ଜରୁରୀ, ଏଇଠି ଅନ୍ୟାୟ ହେଉଛି, ସେ ସେଇଟାକୁ ଦେଖେଇବେ, ଯେଉଁଟା ଆପଣଙ୍କ ଧୀରେ ଏମିତି DSLE କାଟି ଚେନ୍ ଲାଗିଲା ଭଳିଆ ଲାଗିଯାଉଛି। ସେଇଥିପାଇଁ ଆପଣ କ'ଣ କଲେ ଯେ ହସ୍ପିଟାଲ ମିଡ଼ିଆ ଭାଇମାନେ ଯାଇପାରିବେନି, ପଶିପାରିବନି SCB ମେଡ଼ିକାଲରେ, ଆଉ ପୁଣି ସଚିବାଳୟରେ ପଶିପାରିବନି, ବିଧାନସଭାରେ ପଶିପାରିବନି, ସ୍କୁଲରେ ପଶିପାରିବନି। ଭାଇ ମୋତେ ଗୋଟେ କଥା ଆଜ୍ଞା କହିଦିଅନ୍ତୁ, ଏଇ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ସିଏ ହସ୍ପିଟାଲ ଯିବେନି ଯେ ଲୋକମାନେ କି ଅସୁବିଧାରେ ଅଛନ୍ତି, ସେ ସଚିବାଳୟ ଯିବେନି, ସେ ବିଧାନସଭା ଯାଇପାରିବେନି, ସେ ସ୍କୁଲ ଯାଇପାରିବେନି, ଆଉ କ'ଣ କରିବେ? ଆପଣଙ୍କର ଝିଅ ବିବାହଘରର କଭରେଜ କରିବେ, ନା ଆପଣଙ୍କ ପୁଅ ବ୍ରତ ଘରର କଭରେଜ କରିବେ, ନା ଆପଣ ବିଦେଶ ଗସ୍ତ କଲାବେଳେ କେଉଁ ପ୍ରକାର ଡ୍ରେସ୍ ପିନ୍ଧି, କେମିତିଆ ଚଷମା, କେଉଁ ବ୍ରାଣ୍ଡର ଚଢ଼େଇଛନ୍ତି, ତାକୁ କଭରେଜ କରିବେ, କେଉଁଟା କରିବେ? ମଜା ବନେଇକି ରଖିଦେଇଛନ୍ତି ନାଇଁ ଆପଣଙ୍କ ଉପରେ ଭାଇ, ଯିଏ ହାତ ଦେବ ଆପଣଙ୍କୁ ସତ କଥା ଯିଏ କହିବ, ଆପଣ ତା ପଛରେ ହାତ ଧୋଇ ରାସନ ପାଣି ଧରିକି ପଡ଼ିଯିବେ, ଟୋଟାଲି ବ୍ୟାନ୍ କରିଦେବେ ଆଉ ନା। ହଉ, ଆଇନ ଆପଣଙ୍କ ହାତରେ, ସଂସ୍ଥା ଆପଣଙ୍କ ହାତରେ, ରାଜ୍ୟ ଆପଣଙ୍କ ହାତରେ, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ସବୁବେଳେ ଆଜ୍ଞା ଅନ୍ଧାର ରାତି ନଥାଏ, ଦିନେ ନା ଦିନେ ସୂର୍ଯ୍ୟ ଆସେ, ଆଉ ସେ ସୂର୍ଯ୍ୟଟାକୁ ମୁଁ ଅପେକ୍ଷା କରିଛି।